ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ଆଜି ଆମେ ଗାଉଁଲି ଷ୍ଟାଇଲରେ ସଜନା ଶାଗ ଭଜା କରିବା। ଏ ଦେଖନ୍ତୁ, ସଜନା ଶାଗ ଅଛି। ଆମେ ତାକୁ ଓଳେଇକି ସଫା କରିବା, ତାପରେ ଭଜା ଭଜି ଆରମ୍ଭ କରିବା। ଗ୍ୟାସ୍ ଲଗେଇକି ଆମେ କଡ଼ାଇ ବସାଇଛେ। ଗରମ ହେଲା ପରେ ତେଲ ଆଡ଼୍ କରିବା। ବର୍ତ୍ତମାନ ଆମେ ତେଲ ବର୍ତ୍ତମାନ ଦେଲେ ଶାଗ ଭଜା ପାଇଁ। ବର୍ତ୍ତମାନ ଆମର ଶାଗ ଓଳା ସରିଯାଇଛି। ବର୍ତ୍ତମାନ ତାକୁ ଭାଜିବା ପ୍ରଣାଳୀ ଆରମ୍ଭ କରିବା। ସେଥିପାଇଁ ଆମେ 2ରୁ 3ଟି ପିଆଜ କାଟିଛେ, 5, 4, 5ଟି କଞ୍ଚା ଲଙ୍କା କାଟିଛେ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଜିରା, ସୋରିଷ ରଖିଛେ। ବର୍ତ୍ତମାନ ତେଲ ଗରମ ହେଲେ ପକେଇବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ଜିରା, ସୋରିଷ ଆଡ଼୍ କରିଦେବା ତା ଦେହରେ। ବର୍ତ୍ତମାନ ଆମେ ପିଆଜକୁ ତେଲରେ ଛାଡ଼ିବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ବ୍ରାଉନ୍ ହେଲା ପରେ ତାପରେ ଆମେ ଶାଗକୁ ପକେଇବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ଆମେ ଶାଗକୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ତ ଶାଗକୁ ପ୍ରଥମେ ଧୋଇ ଦେଇଥିଲି। ଯଦି ଆପଣ ଚାହିଁବେ, ପରେ ଧୋଇପାରିବେ ବି। ବର୍ତ୍ତମାନ ଆମେ ଶାଗ ତା ଦେହରେ ଆଡ଼୍ କରିବା। ଶାଗକୁ ଧୁଆଇକି ରଖାହେଇଛି। ତାକୁ ଟିକେ ଭଲସେ ଆମେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତେଣୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲସେ ଟିକେ ଦେବା, କାହିଁକିନା ଲୁଣଟା ସବୁ ଶାଗ ଦେହରେ ମେଲ୍ଟ ହେବା ଦରକାର। ଦେଖ, ଆମେ ଭଲସେ ତାକୁ ଟିକେ ଦେବା। ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଭାଜିବା। ଦେଖନ୍ତୁ, ଅଲରେଡ଼ି ଆମରି ସଜନା ଶାଗ ଭଜା ହେଇଗଲା। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା ବାହାର କରି ଗୋଟେ ପାତ୍ରକୁ। ବର୍ତ୍ତମାନ ଆମେ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ତ ଖାଇଲି, ମୋତେ ବି ଭଲ ଲାଗିଲା। ଆପଣଙ୍କୁ ବି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଟେଷ୍ଟି ଜିନିଷ ବନେଇକି ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଖାଆନ୍ତୁ। ଆକୁ ରାଇସ୍ରେ ଖାଇ ହେବ, ସାଧାରେ ବି ଖାଇ ହେବ। ଏମିତି ଏଇଟା ବି ହେଲ୍ଥ ଜିନିଷଟା ଶରୀର ପ୍ରତି। ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ଦ୍ୱାରା ବି ଜଣାଇ ପାରିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।